ଶୈଶବରୁ ପରିବାରର ବୋଝ ଦିବ୍ୟାଙ୍ଗ କରି ଜନ୍ମ ଦେଇଛନ୍ତି ଭଗବାନ। ହେଲେ ଅକ୍ଷମତା ଆଗରେ ହାର ମାନି ନାହିଁ ମନବଳ। ଆମେ କହୁଛୁ ରାଜଧାନୀର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଖେଳନା ବିକ୍ରି କରୁଥିବା ବି ପବିତ୍ର ରେଡ୍ଡିଙ୍କ କଥା। ପବିତ୍ରଙ୍କ ପରିବାର କହିଲେ ମା ଆଉ ଭଉଣୀ। ପବିତ୍ର ଛୋଟ ଥିବାବେଳେ ତାଙ୍କ ବାପା ସେମାନଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲେ। ବାପା ଚାଲିଯିବା ପରେ ପୁରା ପରିବାର ବେସାହାରା ହୋଇଯାଇଥିଲା। ସେବେଠୁ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ପବିତ୍ର ଉପରେ। ବାର ବର୍ଷ ବୟସରୁ ନିଜ ପରିବାର ପାଇଁ ପବିତ୍ର ସଂଘର୍ଷ କରି ଚାଲିଛନ୍ତି। ଦୁଇ ବର୍ଷ ପୂର୍ବେ ଗଞ୍ଜାମର ବେଲଗୁଣ୍ଡାରୁ ଚାଲି ଆସିଥିଲେ ଭୁବନେଶ୍ୱର। ଏବେ ବସ୍ଷ୍ଟାଣ୍ଡରେ ଖେଳନା ବିକ୍ରି କରି ନିଜ ପରିବାର ଚଳାଉଛନ୍ତି। ଦୋକାନଟି ତ ପାଞ୍ଚ ମାସ ହେଲା ବନ୍ଦ ଥିଲା। ଏଇ ଲକଡାଉନ ଖୋଲିଲାଠୁ ସେମାନେ ଦୋକାନ କରୁଛନ୍ତି ଆଉ। ବିକାଶ ତରଫରୁ ଆମେ ବି ତାକୁ ସାହାଯ୍ୟ କରିଛୁ। ତାଙ୍କ ଇଏ କରିକିରି ସିଏ ବି ବେପାର କହିଲେ ଆମେ ବାହାରେ ରହିକିରି ବେପାର ବି କରିବୁ। ଆମ ସେଣ୍ଟର ବି ରହୁଛନ୍ତି, ଖାଇ ପିଇକିରି ମାଗଣା ବିଏମ୍ସି ତରଫରୁ ସବୁ ଦିଆହେଉଛି। ବିକାଶ ତରଫରୁ କିଛି ଅସୁବିଧା ନାହିଁ। ଏହି ଦୁଃଖ ନସରିବା ପୂର୍ବରୁ ପବିତ୍ର ପରିବାର ପାଇଁ ଲକଡାଉନ ସାଜିଥିଲା କାଳ। ବ୍ୟବସାୟ ବନ୍ଦ ରହିବାରୁ ଜୀବନ ଦୁର୍ବିସହ ହୋଇପଡ଼ିଥିଲା। ଏବେ ଲକଡାଉନ ହଟିବା ପରେ ପୁଣି ଥରେ ଆରମ୍ଭ ହୋଇଛି ପବିତ୍ରଙ୍କ ଜୀବନ ଯୁଦ୍ଧ। ପବିତ୍ରଙ୍କୁ ଯଦି କିଛି ସରକାରୀ ସହାୟତା ବା ଗୋଟିଏ ଦୋକାନ ଯଦି ମିଳନ୍ତା ତେବେ ସେ ଟିକେ ଭଲରେ ରହିପାରନ୍ତେ ବୋଲି କହିଛନ୍ତି ପବିତ୍ର। ଦିଦି ପାଠ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗିଲି, ମୋ ପରିବାର କେମିତି ଚଳାଯାଉ, ମୁଁ ପାଠ ପଢ଼ିବି ଆହୁରି ଭଲ। ଗଭର୍ଣ୍ଣମେଣ୍ଟ ନାଇଁ କରିଦେଲା, ମୁଁ ଆଇକିରି ଏଇଠି ଛୋଟ ମୋଟ ଦୋକାନ କଲି। ବିକାଶ ସଂସ୍ଥା ମୁଁ ଏଇଠି ପଢ଼ ଆଉ ଗାଁରେ ଆଉ ଏଇଠି ମୁଁ ପଢ଼ୁଥିଲି। ମୋତେ ବିକାଶ ସଂସ୍ଥା ନେଇକିରି ଭିତରେ ଶୁଆଇଲା, ଖାଇବା ପିଇବା ଦେଲା, ରଖିଲା ରଖିଲା ରଖିଲା, ତା'ପରେ 2000 ଟଙ୍କାଟେ ଦେଲା। ଏ ଦୋକାନ କରୁଛୁ, ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ମୋତେ ଗୋଟେ ବସ୍ଷ୍ଟାଣ୍ଡ ମାଗୁଛି, ମୋତେ ଗୋଟେ ଦୋକାନ ଦିଆଯାଉ, ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇକି ରହିବି। ସେ ଭିନ୍ନକ୍ଷମ କିନ୍ତୁ କାହା ଆଗରେ ହାତ ପାତି ନାହାନ୍ତି। ଆଜି ନିଜର ଦୃଢ଼ ମନୋବଳ ପାଇଁ ପବିତ୍ର ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ ପରିବାର ଚଳାଇବା ପାଇଁ ଚାଲିଛି ପବିତ୍ରଙ୍କର ସଂଗ୍ରାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।